नमस्कार मत देखी पार्थ्वा से समस्त ओडिया दर्शक बंधु मान मोर बहुत बहुत नमस्कार आम सहित गोटे आज गोटे चीफ गेस्ट आम सहित जोड़ी ही अच्छा जो को मुझे बापा बोली डाके सी आम उपेन्द्र सार अच्छा आम सहित आज कारण सी गोटे डायबिटीज आइडल आमपाई आपण मान जो मैंने दर्शक बंधु जो मैंने देखुंत भिडियो से मानी कारण तर प्रचेषा जो ही आज गोटे सुस्थ लाइफ जोटा बची पार्चे आउ आम से कथा ही कहवा कि जो माखे ये जिनस पहुँची तो सीए आज आपखे रूबरू करेबे कि ना डायबिटीज बिना मेडिसिन बिना भी गोटे जीवन अच्छी तो से जीवनटा से केमी अतिवाहित कर चलत तो शुणा नमस्कार सर केमी अच्छा आप बहुत ही बड़ा मार्जिन फरक डायबिटीज रे बहुत बड़ा मार्जिन तो ये आपर के मेडिसीन आगुरी के चली था एवं कतरा बंद अच्छे आपंकर दर्शक बंधु मान को कहतु प्रीवियसली केते थिला पूर्वर केते थिला आपनकर मते लागे आपनकर पॉइंट 1 ड्रॉप होइसि रे माने आपन हां सेटा आपन थिला आपन पर टेस्ट होइसिला आज्ञा आज्ञा 7.9 थिला 7.9 थिला बटन 7.8 ता मु तो सेटा 7.8 सेटा को मार्जिन आनिबा को पडियो 5.6 बिलो आनला पर हमें प्रेडिक्ट करि परिबा कि नाही आउरी बहुत बढ़िया लाइफ टाइम बचि परिबा तो एबे मोर क्वेश्चन होइबा आपनकु कि आपण विश्वास करंत कि मेडिसिन बिना भी गोटे डायबिटिक पेशेंट रो लाइफ अछि ना से तो निश्चिंत हो जोरा कहतन सर ठीक ओके किंतु मु वर्तमान सही स्टेज को पहुंच पारनी तो ओके एबे आपण रिवर्सल स्टेज अछंती माने से रास्ता रे अछंती आ आपण विश्वास करंत कि नाही हां मेडिसिन बिना भी मोर गोटे डायबिटिक फ्री लाइफ बंची पारिबी खाली मेडिसिन नै नै मोर लाइफ टा को स्पॉइल करबाटा ठीक होउनी मोर भी आपण जोडा विश्वास करंती राइट ना एटा ठीक ओके एबे खाइबार के जे असुविधा नै आज जेमति खाउ छी सेमति खाइ चल छी पीबीएस टा टिके बढी कि रहउ छी अपन कर एगोटी कंप्लेन अपन एबे अछि ओके तो अपन कर एबे डेली शेड्यूल ला केमि दे अछि माने कोन खान दी सकाळ एबे कोन चलै छेंति आ अपन कर लंच टाइम रे कोन डिनर रे कोन के बेलाटी कहबे लोक मानकु सकाळ मो माने उठले माने हां गे आगो दांत पत कर दे छी आ से जो मेथी गुंडो हलदी
ହଉଛି ବାହ ଚମତ୍କାର ଆଉ ଆପଣ ବ୍ରେକଫାଷ୍ଟ କେମିତି ହଉଛି ତାପରେ ତାପରେ ବ୍ରେକଫାଷ୍ଟ ଆସିଲି ବ୍ରେକଫାଷ୍ଟ ରେ ମୋର ଗଜା ମୁଗ ବୁଟ ଭିଜା ହେଇଥିବା ବୁଟ ତାପରେ ବାଦାମ ଭିଜା ହେଇଥିବା ଆଉ ତାପରେ କିଛି ଫ୍ରୁଟ୍ସ ଫ୍ରୁଟ୍ସ ବୋଇଲେ ଆମର ଆପେଲ୍ସ ପିଜୁଳି ଓକେ ଆଉ ଅମୃତଭଣ୍ଡା ପାଚିଲା ଅମୃତଭଣ୍ଡା ତରକାରୀ ନା ସବୁ ଜିନିଷ ତରକାରୀ ଖାଆନ୍ତି ତରକାରୀରେ ଭଣ୍ଡା ବିନ୍ସ ଆଉ ଆଳୁ ଗୋଟେ ଦିନ ପଡ଼ୁଛି ତାପରେ ଗାଜର ବିଟ ଏସବୁ ହେଇକି ମାନେ ସିଝାଟେ ହେଇକି ଖାଉଛି ତ ବହୁତ ଗୋଟେ ହେଲ୍ଦି ଲାଇଫ ତାପରେ ବଞ୍ଚୁଛନ୍ତି ଏବେ ଆଉ ଖାଲି ଡିନର କଥାଟା ଆମେ ବାକି ରହିଗଲେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ତ ଡିନର କଥାଟା କ'ଣ କହିବେ ଡିନର ବି ସେଇ ମାଣ୍ଡିଆ ଯାଉ ଖାଉଛି ମାଣ୍ଡିଆ ରୁଟି ଖାଉଛି ତାପରେ ସେଇ ସନ୍ତୁଳା ଖାଇବା କଥା ଖାଉଛି ଶାଗ ବି ଖାଉଛି ଏଠି ଚାଲିଛି ବହୁତ ବଢିଆ ତ ଆପଣ ବିଶ୍ୱାସ କରନ୍ତି କି ନାଇଁ ଡାଏଟ ଟା ଇଫେକ୍ଟ ପକେଇଲା ଆପଣଙ୍କ ଏ ଯୋଉ ଡାଏଟ ଆପଣ ଚେଞ୍ଜ କଲେ କେମିତି ଲାଗିଲା ଏବେ ହଁ ଡାଏଟ ତ ନିଶ୍ଚିତ ଇଫେକ୍ଟ ପକଉଛି ଇଫେକ୍ଟ ନ ପକେଇଲେ ଏତେ ଗୁଡା ମେଡିସିନ ବନ୍ଦ କରାଇବ ମୋର ଏତିକି ଅଛି ଓକେ ନାଇଁ ସତରେ ମୁଁ ବି ଆଶ୍ଚର୍ଯ୍ୟ କି ପାଞ୍ଚଟି ଛଅଟି ମେଡିସିନ ବନ୍ଦ ହେଇଯାଏ ଏମିତି ଗୋଟେ ସାତ ଦିନ ଆଠ ଦିନ ଡ୍ୟୁରେସନରେ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ ତ ଆମକୁ ବି କରିଛି କି ନାହିଁ ଆପଣ ଏତେ ବଢିଆ ରେଜଲ୍ଟ କାରଣ ଆପଣ ଯେତିକି ଫଲୋ କରୁଛନ୍ତି ଆଉ ବିଶ୍ୱାସ କଲେ ଯେଉଁ ନେଚୁରୋପାଥିକୁ ସେଇଟା ଆପଣଙ୍କୁ ବୋଧେ ସାହାଯ୍ୟ କରିଛି ଏ ଯୋଉ ଛଅଟା ମେଡିସିନ ବନ୍ଦ କରିବାରେ ମୁଁ ଯଦି ଭୁଲ ନାହିଁ ତ ମତେ ଆପଣ କରେକ୍ଟ କରିପାରିବେ ରାଇଟ୍ ତ ଆପଣଙ୍କର ଏବେ କେତେ ଦିନ ହେଲା ଆପଣ କ୍ୟାମ୍ପ ଆସିକି ଆପଣ ବୋଧେ 30th ବ୍ୟାଚ୍ ରେ ଆସିଥିଲେ 30 ନମ୍ବର ବ୍ୟାଚ୍ ଆମର କ୍ୟାମ୍ପକୁ ଆସିଥିଲେ ଚିଦାନନ୍ଦ ଆଶ୍ରମକୁ ଆଜ୍ଞା ଆଜ୍ଞା 30 ନମ୍ବର ବ୍ୟାଚ୍ ତ ଆପଣଙ୍କର ଏବେ ପାଖାପାଖି 1-2 ମନ୍ଥ ହେଇଥିବ ଆପଣଙ୍କର ତ ଏତେ ବଢିଆ ଫରକ ଆପଣ ନଜର କରୁଛନ୍ତି କି ହଁ ଅଢେଇ ମାସ ପରେ ହେଇଗଲା ନା ଆଉ 10 ଦିନ ଅଛି 3 ମାସ ଅଛି ଓକେ ଆଉ 3 ମାସ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ଆମେ ସେଇଟା ହିଁ ଭଗବାନଙ୍କୁ ପ୍ରେ କରିବା କି ଆପଣଙ୍କର ଏଚ୍ବିଏନ୍ ଲେବୁଲ୍ ଯୋଉଟା କି ଆପଣଙ୍କର ଅଛି ତ ସେଇଟା କେମିତି 7 ଆପଣଙ୍କର 8 ପାଖାପାଖି ଏବେ କେମିତି କମିକି 5.6 ବିଲ୍ ପଳେଇ ଆସିଲା ପରେ ଆପଣ ବି ଯେମିତି ଡାଇବେଟିକ୍ ବଞ୍ଚନ୍ତୁ ସେମିତି ସାଧାରଣ ଲୋକ ଭଳିଆ ବଞ୍ଚନ୍ତୁ ତ ଆପଣଙ୍କ ପରିବାରରେ ବି ସେତିକି ଆମେ କାମନା କରିବୁ ନାଇଁ ଭଲ ଥାଆନ୍ତୁ ଆପଣ ସବୁବେଳେ ଏମିତି ହସୁଥାନ୍ତୁ ଯୋଉ ସ୍ମାଇଲ୍ଟା ଆପଣଙ୍କ ମୁହଁରେ ଅଛି ତ ସବୁବେଳେ ସେତିକି ହିଁ ଥାଉ ବାସ୍ ଆଉ କିଛି ଲୋଡ଼ା ନାହିଁ ଆମକୁ ବୁଝିପାରିଲେ ତ ଏବେ ଆପଣଙ୍କ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ କି ଆପଣମାନେ ବି ସେଇ ରାସ୍ତାରେ ଫଲୋ କରୁଛନ୍ତି ଆପଣ ତ ସେଇ ରାସ୍ତାରେ ବି ଚାଲିଛନ୍ତି ତ ଆପଣ କହିବେ କି ଅନ୍ୟମାନଙ୍କୁ ସେଇ ରାସ୍ତାରେ ଚାଲନ୍ତୁ ଆଉ ସେଭଳି ଆପଣ ଭଳି ସଫଳତା ସେମାନେ ବି ପାଇପାରିବେ ହଁ ନିଶ୍ଚିନ୍ତ ସଫଳତା ମିଳିବ ନା କେମିତି ଏ ଖାଦ୍ୟପଦ ଅଟୋମେଟିକାଲି କମେଇଦେବ ଓକେ ତାହେଲେ ଆପଣ ସଜେଷ୍ଟ କରୁଛନ୍ତି ଆମ କ୍ୟାମ୍ପ ସେମାନଙ୍କୁ ଆସିବା ପାଇଁ ଆମର ଯୋଉ ଚିଦାନନ୍ଦ ଆଶ୍ରମ ଡକ୍ଟର ମାଧବ ନାୟକଙ୍କର ଗୋଟେ ଅନନ୍ୟ ପ୍ରୟାସ ଚାଲିଛି ତ ସେଟା କହିବେ ଏଇ ଭରସା ଆପଣଙ୍କର ବି ଥାଉ ଲୋକମାନେ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ ଟ୍ରଷ୍ଟ ଦରକାର ନେଚୁରୋପାଥି ଉପରେ କି ନାଇଁ ବିନା ମେଡିସିନ ଗୋଟେ ଲାଇଫ ଅଛି ବଞ୍ଚିବାର ଆମକୁ ଅଛି ସେଇଥିରେ ତ ବହୁତ ବହୁତ ଧନ୍ୟବାଦ ଆପଣ ଏତିକି ଆମକୁ ଟାଇମ ଦେଲେ ଆପଣଙ୍କୁ ଏତିକି ସାହାଯ୍ୟ କଲେ ତ ଫାଇନାଲ ୱାର୍ଡ ଆପଣଙ୍କର କଣ ରହିବ କହିଦିଅନ୍ତୁ ଆପଣଙ୍କର ଏବେ ଏଚ୍ବିଏନ୍ ସହିତ ଗୋଟେ 0.1 ଡ୍ରପ୍ ହେଲା ତ ଆପଣ ଜାଣିଲେ କି ନାହିଁ ହଁ ସେଇ ରାସ୍ତା ମୋ ପାଇଁ ଠିକ ଅଛି ତା ସହିତ ଆପଣଙ୍କର ପିବିଏସ୍ ଲେବୁଲଟା କମିଗଲା ପରେ ଆପଣ ବି ଗୋଟେ ଡାଇବେଟିକ୍ ଫ୍ରି ଲାଇଫ ବଞ୍ଚିବେ ଯେଉଁଟାକି ଆପଣ ବିଶ୍ୱାସ କରନ୍ତି କି ନାହିଁ ହଁ ମୁଁ ନିଶ୍ଚୟ ଆଚିଭ୍ କରିପାରିବି ରାଇଟ୍ ଦେଖିବେ ଆପଣଙ୍କୁ ନିଶ୍ଚୟ କଲ୍ କରିବେ କି ଆଉ ଆପଣଙ୍କର ଯୋଉ ରେଜଲ୍ଟକୁ ପୁରା ଗୋଟେ ହାଇପ୍ ନେଇଯିବା 5.6 ବିଲ କରିଦେବା ଯେଉଁଟାକି ଆମକୁ ଖୁସି ଲାଗିବ କି ହଁ ଆମେ ଆପଣଙ୍କର ସାହାଯ୍ୟ କରିପାରିଲୁ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ସାର୍ ହଉଛି ଯେଉଁଟା କି ସାର୍ ଆପଣ ନିଜେ ଦେଖିବେ ଦେଖିଲା ପରେ ଆଉ କ'ଣ ବେଟର ସଜେସନ୍ ସେ ଆପଣଙ୍କୁ ଦେଇପାରିବେ ତ ସେଇଟା ହିଁ ଆପଣଙ୍କ ରିଭ୍ୟୁଟା ନିଆ ହଉଛି ଯେଉଁଟାକି ଲୋକମାନଙ୍କ ସହିତ ସାର୍ ବି ନିଜେ ଦେଖିବେ ଆଉ କ'ଣ କ'ଣ ବେଟର ଡେଭଲପମେଣ୍ଟ ଆପଣଙ୍କ ପାଇଁ କରିହେବ
ঠিক আছে। আচ্ছা আচ্ছা, হ্যাঁ ঠিক আছে, ওকে, থ্যাংক ইউ স্যার, নমস্তে। আহ।